ପୁଣି ତେଲେଙ୍ଗାନାରୁ ଦାଦନ ଶ୍ରମିକ ଉଦ୍ଧାର, 22 ଦାଦନ ଶ୍ରମିକଙ୍କ ସହିତ 4 ଶିଶୁଙ୍କୁ ଉଦ୍ଧାର କଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ତେଲେଙ୍ଗାନା କ୍ରିଷ୍ଣାପଲ୍ଲୀର ଇଟାଭାଟିରେ ରହୁଥିଲେ କରୁଥିଲେ କାମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ, ଚାଷୀଙ୍କ ଜମିକୁ ଆସୁନି ପାଣି, ଅଭିଯୋଗ କଲେ ଶୁଣୁନି ପ୍ରଶାସନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କେନ୍ଦୁଝର ଯୋଡ଼ାର କାଳିମାଟି ବାମେବାରୀ ରାସ୍ତାର ଅବସ୍ଥା ବେହାଲ, ରାସ୍ତା ସାରା ବଡ଼ ବଡ଼ ଖାଲ ଖମା, ବାରମ୍ବାର ଗୁହାରୀ ପରେ ବି ଶୁଣୁନି ପ୍ରଶାସନ, ମରାମତି ପାଇଁ ଜୋର ଧରିଲା ଦାବି। ଏବଂ ରଜରେ ଓଡ଼ିଶାକୁ ଭିଜାଇବ ମୌସୁମୀ, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା, ଏହା ପୂର୍ବରୁ ତାତି କରିବ କଲବଲ, 6-11 ତାରିଖ ଯାଏ ବଢ଼ିବ ପାରଦ।